हेलो हाय नमस्कार वेलकम टू माय अनदर न्यू ब्लॉग। আপনারা ସବୁ କେମିତି ଅଛନ୍ତି? ଭଗବାନ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଲାଇଫକୁ ଏନ୍ଜୟ କରୁଥାନ୍ତୁ। ଆଜି ମୁଁ ଷ୍ଟିଲ୍ ସିଟି ସାଇନ୍ସ କଲେଜ ଦାନଗଜକୁ ଯାଉଛି, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡଟି କେତେ ସୁନ୍ଦର ଆସୁଛି। ସାଙ୍ଗମାନେ କହିଲ ଦେଖି ଏ କେଉଁ ଜାଗା? ମୁଁ ଆପଣମାନଙ୍କୁ ଅପସନ୍ ଦେଉଛି, ସସାଇଲ, ସୁକିନ୍ଦା, ଡୁବୁରି। କମେଣ୍ଟରେ ଆନ୍ସରଟି କୁହନ୍ତୁ। ଏବେ ମୁଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ କରୁଛି, ଯଦି ମୋର କିଛି ମିଷ୍ଟେକ୍ ରହିଯାଉଛି ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମୋତେ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବହୁତ ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ବ୍ଲଗ୍ ଆଣିବି। ମୋତେ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ନିହାତି ଭଲ ଭଲ କଣ୍ଟେଣ୍ଟର ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ଏବେ ମୁଁ କଲେଜକୁ ପହଞ୍ଚି ଯାଇଛି, ଦେଖନ୍ତୁ ଆମ କଲେଜକୁ। ମୋ ଦିଦିର ଫର୍ମ ଫିଲ୍ଅପ୍ ଥିଲା, ସେଥିପାଇଁ ଆମେ ଆସିଛୁ କଲେଜକୁ, କିନ୍ତୁ କଲେଜ ଖୋଲା ନାହିଁ ବୋଧେ। ନା କଲେଜ ଖୋଲା ଅଛି। ଦେଖନ୍ତୁ କଲେଜ ଭିତର ବ୍ୟାକଗ୍ରାଉଣ୍ଡ। ଏଇ ବର୍ଷର +2 ଛୁଆଙ୍କ ରେଜଲ୍ଟ। ମୋ ଦିଦିର ଫର୍ମ ଫିଲ୍ଅପ୍ ସରିଗଲା, ଆମେ ଏବେ ଘରକୁ ଯିବୁ ଆଉ। ସାଙ୍ଗମାନେ ଏ ହୋଟେଲଟି ଛୋଟ, କିନ୍ତୁ ଏଠି ସବୁ ପ୍ରକାର ଖାଇବା ମିଳେ। ଦିନରେ ମିଲ୍ ମିଳେ, ରାତିରେ ଫାଷ୍ଟଫୁଡ୍ ଜିନିଷ ଏଠି ସବୁ ମିଳେ। ଏ ହୋଟେଲଟି ଡୁବୁରିରେ ଅଛି। ଏ ହୋଟେଲରେ ବିରିୟାନୀ ସବୁଠୁ ଭଲ ଲାଗେ। ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଥ୍ୟାଙ୍କ୍ସ ଫର୍ ୱାଚିଂ।